ପଲ୍ଲୀରେ ବିଧାୟକ ମକରନ୍ଦ ମୁଦୁଳି କାଶୀପୁର ବ୍ଲକ ଅନ୍ତର୍ଗତ ତଳଝେରି ପଞ୍ଚାୟତର ମହାଜାଲ ଗ୍ରାମକୁ ଆଜି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଳି ଗସ୍ତ କରିଛନ୍ତି। ତାଙ୍କ ସହିତ ଯୁବ ସଭାପତି ଗଜେନ୍ଦ୍ର ନାୟକ, ବିଦ୍ୟାଧର ଦୁରିଆ, ଉତ୍ତମ ନାୟକ, ଶଙ୍କର ପ୍ରସାଦ ନାୟକ, କାର୍ତ୍ତିକ ନାୟକ, ପୂର୍ବତନ ତଳଝେରି ସରପଞ୍ଚ ହିନ୍ଦା ମାଝୀ ମଧ୍ୟ ତାଙ୍କ ସହିତ ଏ ଗସ୍ତରେ ସାମିଲ ଥିଲେ। ଆଜି ପର୍ଯ୍ୟନ୍ତ ମହାଜାଲ ଗ୍ରାମକୁ ଭଲ ରାସ୍ତାଟିଏ ନାହିଁ। ବିଧାୟକ ନିଜ ସାଥୀଙ୍କ ସହିତ ପ୍ରାୟ 3 କିଲୋମିଟର ନଦୀ ନାଳ ଡେଇଁ ପାଦଚଲା ରାସ୍ତାରେ ଗାଁ ଅଭିମୁଖେ ଗସ୍ତ କରିଛନ୍ତି। ଗ୍ରାମକୁ ପହଞ୍ଚିବା ପୂର୍ବରୁ ଗ୍ରାମବାସୀ ପାରମ୍ପରିକ ରୀତିରେ ବିଧାୟକଙ୍କୁ ଧୂପ ଦୀପ ଫୁଲ ହଳଦୀ ଚାଉଳରେ ଟିକାକରଣ କରି ଗାଁ ଭିତରକୁ ପାଛୋଟି ନେଇଥିଲେ। ଆସନ୍ତା 5 ତାରିଖ ରବିବାର ଦିନ ଏ ଗ୍ରାମରେ ଟୋକିମରା ପର୍ବ ଅନୁଷ୍ଠିତ ହେବ। ଏଣୁ ଗ୍ରାମବାସୀ ବିଧାୟକ ମହାଶୟଙ୍କୁ ଗ୍ରାମଦେବୀଙ୍କ ଗୁଡ଼ି ବା ମନ୍ଦିରର ଭବ୍ୟ ଉଦ୍ଘାଟନ ନିମନ୍ତେ ନିମନ୍ତ୍ରଣ ଦେଇଥିଲେ। ବିଧାୟକ ମକରନ୍ଦ ମୁଦୁଳି ନିମନ୍ତ୍ରଣ ସ୍ୱୀକାର କରି ଗ୍ରାମକୁ ଆସିଥିଲେ ଏବଂ ଗ୍ରାମର ସମସ୍ତ ପରିସ୍ଥିତିକୁ ବୁଝିବାକୁ ଯାଇ ଘର ଘରକୁ ମଧ୍ୟ ପଚାରି ବୁଝିଥିଲେ। ଗାଁର ଯାହା ମୁଖ୍ୟ ସମସ୍ୟା ରହିଛି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଗାଁକୁ ରାସ୍ତା, ପିଇବା ପାଣି, ଘର, ବାର୍ଦ୍ଧକ୍ୟ ଭତ୍ତା, ବିଦ୍ୟାଳୟ, ବିଜୁଳି ଏପରି ଅନେକ ମୌଳିକ ସମସ୍ୟା ରହିଛି। ଏ ବିଷୟରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ସହିତ ଆଗାମୀ ଦିନରେ କେମିତି ଏ ସମସ୍ୟାର ସମାଧାନ ହେବ ସେ ବିଷୟରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏ ଅଞ୍ଚଳରେ ହଜାର ହଜାର ବର୍ଷରୁ ଏ ଟୋକିମରା ପର୍ବ ପାଳିତ ହେଉଥିବା ବେଳେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶି ଏହି ପର୍ବଟିକୁ ଶାନ୍ତି ଶୃଙ୍ଖଳାରେ ପାଳିବାକୁ ବିଧାୟକ ଅନୁରୋଧ କରିଥିଲେ। ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତା କାଶୀପୁର ବ୍ଲକ ତଳଜିରି ଗ୍ରାମ ପଞ୍ଚାୟତର ମହାଜାଲ ଗାଁରେ ମୁଁ ଆସିଛି ଏବଂ ଆଜି ହେଉଛି 2020 ନୂତନ ବର୍ଷର ମହାଜାଲ ଗାଁର ସମସ୍ତ ଭାଇ ଭଉଣୀ ମାଆମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏଇ ଯେଉଁ 2020ର ଏଇ ଯେଉଁ ଟୋକିମରା ବା ପର୍ବ ଉପଲକ୍ଷେ ସେମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ତେଣୁ ଏଇ ବହୁ ଆଡ଼ମ୍ବର ସହ ପାଳନ କରନ୍ତି ଏବଂ ଏ ଅଞ୍ଚଳ ପାଖାପାଖି ସମସ୍ତେ ଯିଏ ଯାହା ଗାଁରୁ ସବୁ ଆସନ୍ତି ଏବଂ ନିଜ ନିଜର ପାରମ୍ପରିକ ବାଦ୍ୟ ନୃତ୍ୟ ତାଳେ ତାଳେ ଝୁମି ଯାଆନ୍ତି ଆମର ଆଦିବାସୀ ଭାଇ ଭଉଣୀମାନେ। ତେଣୁ ଏଇଟା ହେଉଛି ଆମର ବଡ଼ ପର୍ବ, ଗଣପର୍ବ। ତେଣୁ ଏଇ ଗଣପର୍ବକୁ ବହୁ ଆଦିମ କାଳରୁ ଆମେ ପାଳନ କରି ଆସୁଛୁ। ତେଣୁ ସେମାନଙ୍କୁ ମୁଁ ମାନେ ଅଶେଷ ଅଶେଷ ଅଭିନନ୍ଦନ ଏବଂ ସ୍ୱାଗତ କରୁଛି। ମୁଁ ତାଙ୍କର ଏଇ 2019 ମାନେ ଯେଉଁ 20ଟାକୁ ଟୋକିମରାକୁ ମୁଁ ମାନେ ଅଭିନନ୍ଦନ ଜଣାଉଛି ଏବଂ ଶୁଭ କାମନା କରୁଛି। ସେମାନେ ଭଲରେ ଏହି ପର୍ବକୁ ପାଳନ କରନ୍ତୁ, ଶାନ୍ତି ଶୃଙ୍ଖଳା ପାଳନ କରନ୍ତୁ, ଭାଇଚାରା ବଜାୟ ରହୁ ଏବଂ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ବିଧାୟକଙ୍କୁ ନିଜ ଗହଣରେ ପାଇ ଗ୍ରାମବାସୀ ଖୁସି ହେବା ସହିତ ବିଧାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବିଧାୟକ ମଧ୍ୟ ଗ୍ରାମବାସୀଙ୍କ ସୁଖ ଦୁଃଖ ବିଷୟ ଆଲୋଚନା କରିବା ସହିତ ତାଙ୍କ ସହିତ ଭୋଜନ କରିଥିଲେ ଏବଂ ଶେଷରେ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇଥିଲେ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।